ବରାଟା ସମସ୍ତଙ୍କର ପ୍ରିୟ ଥାଏ। ଜୟ ଜୟ ସାଙ୍ଗମାନେ, ଆଜି ବନାଉଛି ମୁଁ କଦଳୀ ମଞ୍ଜାର ବରା। ଆପଣଙ୍କୁ ଅଙ୍କି କିଚେନକୁ ଢେର ସାରା ସ୍ୱାଗତ। ମୁଁ ଛୋଟ ଛୋଟ କରି କଦଳୀ ମଞ୍ଜାକୁ କାଟି ଦେଇଛି, ତାର ଭଲ ସେ ଚୋପା ଛଡ଼େଇ ଦେଇଛି। ତାପରେ ତାର କେରଟା ବାହାର କରିଦେଇଛି, କାହିଁକିନା କେରଟା ନ ବାହାରିଲେ ପାଟିକି ଭଲ ଲାଗିବନି। ତାପରେ ତାକୁ ଭଲସେ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟିବା। କାଟି ସାରିଲା ପରେ ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ତା କଳା ଅଂଶଟା ପଳେଇବ। ତାପରେ ଗୋଟେ କଣ୍ଟା ଚାମଚ ଧରିକି ତାକୁ ଟିକେ ଘୋରେଇ ଦେବା। ଘୋରେଇ ଦେଲେ ତା ଭିତରୁ ପୁରା କେରଟା ତାର ବାହାରି ଆସିବ। ତାପରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲସେ ସିଝେଇ ଦେବା। ସିଝେଇ ସାରିଲେ ସିନା ଆମ ବରାଟା ତିଆରି ହେବ। ପୁରା ମୁସମୁସିଆ, ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ରାଇ କରିକି ଖାଇଛନ୍ତି, ଏମିତି ପ୍ରୋସେସରେ ବନାନ୍ତୁ କଦଳୀ ମଞ୍ଜିର ବରା, ସମାନେ କି ବଢ଼ିଆ ଲାଗିବ ସମସ୍ତିଙ୍କି। ମୋର ଏଇନେ ହେଇଗଲାଣି, ସିଝିଗଲାଣି। ସିଝିଗଲା, ତାକୁ ଭଲସେ ଛାଣିକିରି ବାହାର କରିଦେବା। ତାପରେ ମୁଁ ଅରୁଆ ଚାଉଳ କିଛି ଭିଜେଇ ଦେଇଛି। ଅରୁଆ ଚାଉଳ ଭିଜେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ନେଇଯିବା ଅରୁଆ ଚାଉଳ, ତାପରେ ନେଇଯିବା ରସୁଣ 2 କୋଲା, ତାପରେ ଦେଇଯିବା ଶୁଖିଲା ଲଙ୍କା, ତାକୁ ଜିରା ଟିକେ ପକାଇଦେବା। ତାକୁ ଭଲସେ ଗୋଟେ ସ୍ମୁଥ୍ ବେଟର୍ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲଙ୍କା ତ ଆମେ ଦେଇ ଦେଇଛନ୍ତି, ଆଉ ଲଙ୍କା ଦେବା କିଛି ଆବଶ୍ୟକତା ନାହିଁ। ଦେଇଦେବା ଟିକେ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଟିକେ ଲୁଣ, ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଆମେ ମୁସମୁସିଆ କଦଳୀ ମଞ୍ଜାର ବରା ପ୍ରସ୍ତୁତ କରିବା। ମାନେ ଥଣ୍ଡା ହେଇସାରିଲାଣି କଦଳୀ ମଞ୍ଜାଟା, ସେ ବେଟରରେ ପକାଇଦେବା। ତାପରେ ତାକୁ ବରା ପ୍ରସ୍ତୁତ କରିବା। ପ୍ୟାନ୍ ଗରମ ହେଇସାରିଲାଣି, ମୁଁ ଦେଇଥିଲି ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ତାପରେ ଛୋଟ ଛୋଟ ବରା ପ୍ରସ୍ତୁତି କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମୁସମୁସିଆ କଦଳୀ ମଞ୍ଜାର ବରା। ସମସ୍ତଙ୍କୁ ଚାଲ ଖାଇବାକୁ ଦେବା। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।